ଜୟ ଜଗନ୍ନାଥ। ନମସ୍କାର, ମୁଁ ଶିଶିର କୁମାର ଜେନା ଆପଣମାନଙ୍କୁ ମୋର ଏ ମୋଟିଭେସନ୍ ଚ୍ୟାନେଲ୍ ସଚେତନକୁ ସ୍ୱାଗତ କରୁଅଛି। ଶ୍ରୋତାବନ୍ଧୁ, ଏହି ଭିଡ଼ିଓର କାହାଣୀ ନିଶ୍ଚିତ ହୃଦୟସ୍ପର୍ଶୀ, ଶିକ୍ଷଣୀୟ। ଏହି ଭିଡ଼ିଓଟି କିଛି କଥା ଆଖି କୁହେ କିଛି କଥା ଓଠର ପାର୍ଟ 2 ଭିଡ଼ିଓ। ଭିଡ଼ିଓଟି ସ୍କିପ୍ ନକରି ମୂଳରୁ ଶେଷ ଯାଏ ଶୁଣିଲେ ନିଶ୍ଚିତ ହୃଦୟଙ୍ଗମ କରିପାରିବେ। ଏହି ଭିଡ଼ିଓର ଟିପ୍ସ କହିବ କିଏ ଆପଣଙ୍କୁ ଭଲ ପାଉଛି, କିଏ ଆପଣଙ୍କ ସହିତ ଛଳନା କରୁଛି। ହେଲେ ତା ପୂର୍ବରୁ ଛୋଟିଆ କାହାଣୀଟିଏ ଉପସ୍ଥାପନା କରୁଛି। ଥରେ ଜଣେ ରାଜକନ୍ୟାର ସ୍ୱୟଂବର ଚାଲିଥିଲା। ରାଜକନ୍ୟାକୁ ବିବାହ କରିବା ପାଇଁ ସ୍ୱୟଂବର ସଭାରେ ହଜାର ହଜାର ରାଜା ଅଂଶଗ୍ରହଣ କରିଥିଲେ। କିନ୍ତୁ ଗୋଟେ ସର୍ତ୍ତ ଥିଲା। ରାଜକନ୍ୟାର ମାତ୍ର ଗୋଟିଏ ପ୍ରଶ୍ନର ଉତ୍ତର ଯିଏ ଦେଇପାରିବ, ରାଜଜେମା ତାକୁ ହିଁ ସ୍ୱାମୀ ରୂପେ ଗ୍ରହଣ କରିବେ। ଜଣ ଜଣ କରି ରାଜାମାନଙ୍କୁ ରାଜକନ୍ୟା ପ୍ରଶ୍ନ ପଚାରିଲେ, "ଆପଣ ମୋତେ ଭଲ ପାଆନ୍ତି, ବିବାହ କରିବାକୁ ଚାହାନ୍ତି, କିନ୍ତୁ କାହିଁକି?" କିଏ କହିଲା, "ଆପଣଙ୍କ ସୁନ୍ଦରରେ ମୁଁ ମୁଗ୍ଧ ହୋଇଛି।" ଆଉ କିଏ କହିଲା, "ଆପଣଙ୍କର ସୁଢଳ ନୟନ, ଗୋଲାପୀ ଓଠର ତୀବ୍ର ଆକର୍ଷଣରେ ମୁଁ ପାଗଳ ହୋଇଛି।" ଆଉ କିଏ କହିଲା, "ଆପଣଙ୍କର ଲାଳିତ୍ୟ ଆଉ ରାଜହଂସୀ ଚାଲିରେ ମୁଁ ମନ୍ତ୍ରମୁଗ୍ଧ।" ଆଉ କିଏ କହିଲା, "ଆପଣଙ୍କର ଜ୍ଞାନ ଓ ପାଣ୍ଡିତ୍ୟ ପାଇଁ ମୁଁ ଆପଣଙ୍କୁ ବହୁତ ଭଲ ପାଏ।" ଏମିତି କିଏ କେତେ କଥା କହିଲେ। ହେଲେ କାହାରି ଉତ୍ତର ରାଜକନ୍ୟାଙ୍କୁ ଠିକ୍ ଲାଗିଲା ନାହିଁ। ତେଣୁ ରାଜକନ୍ୟା ବରଣମାଳା ଧରି ଫେରି ଆସିଲେ। ସେହି ରାଜକନ୍ୟାଙ୍କର ପିତା ସ୍ୱୟଂ ମହାରାଜା ପୁନଶ୍ଚ ଘୋଷଣା କଲେ, ରାଜାମାନଙ୍କ ବ୍ୟତୀତ ଅନ୍ୟ ଯେ କେହି ଏ ପ୍ରଶ୍ନର ସଠିକ୍ ଉତ୍ତର ଦେଇପାରିବ, ଯଦି ଏ ସ୍ୱୟଂବର ସଭାକୁ ଆସି ଏ ପ୍ରଶ୍ନର ସଠିକ୍ ଉତ୍ତର ଦେଇପାରିଲେ, ମୁଁ ମୋର କନ୍ୟାକୁ ତା ସହିତ ବିବାହ ଦେବି। ସେହି ସ୍ୱୟଂବର ସଭାରେ ମନ୍ତ୍ରୀ ପୁଅ, କଟୁଆଳ ପୁଅ ଓ ଗୁମାସ୍ତା ପୁଅ ଏମାନେ ଉପସ୍ଥିତ ହେଲେ। କେହି ଉତ୍ତର ଦେଇପାରିଲେ ନାହିଁ। କିନ୍ତୁ ସେନାପତି ପୁଅ ସଠିକ୍ ଉତ୍ତର ଦେଇ ରାଜଜେମାକୁ ବିବାହ କଲା। ଶ୍ରୋତାବନ୍ଧୁ, ରାଜକନ୍ୟାଙ୍କର ପ୍ରଶ୍ନର ଉତ୍ତର ଦେଇ ସେନାପତି ପୁଅ କ'ଣ କହିଥିଲା, ତା ତ ଆପଣମାନଙ୍କୁ ନିଶ୍ଚିତ କହିବି। ହେଲେ ତା ପୂର୍ବରୁ ପ୍ରେମ ଓ ଭଲ ପାଇବାର ବାସ୍ତବ ସଂକେତ ବିଷୟରେ ପ୍ରକାଶ କରୁଅଛି। ସେ ଆପଣଙ୍କୁ ଭଲ ପାଉ କି ଆପଣ ତାକୁ ଭଲ ପାଆନ୍ତୁ, ଉଭୟ ଉଭୟଙ୍କ ପ୍ରତି ଏମିତି କିଛି ତ୍ୟାଗ ସ୍ୱୀକାର କରନ୍ତୁ, ଯାହା ଭବିଷ୍ୟତରେ ସମ୍ପର୍କ ମଜବୁତ ହୋଇଯିବ, ତାହା ସ୍ମୃତି ହୋଇ ରହିଯିବ। ଆପଣଙ୍କ ସହିତ କଥା ହେଲା ବେଳେ ସେ ଯଦି ତା ଅନ୍ତରର ସମସ୍ତ ଗୁପ୍ତ କଥା ଆପଣଙ୍କୁ ଖୋଲି କହିଦେଉଛି, ତାହେଲେ ଆପଣ ବୁଝିଯାଆନ୍ତୁ, ସେ ଆପଣଙ୍କୁ ବହୁତ ଭଲ ପାଉଛି। କାରଣ ଅନ୍ତରର କଥା ଅନ୍ତରଙ୍ଗ ଲୋକଙ୍କୁ ହିଁ ସେୟାର କରାଯାଏ। ଆପଣ ଫୋନ୍ କଲାବେଳକୁ ସେ ଯଦି ଆପଣଙ୍କ ଫୋନ୍କୁ କାଟିଦେଇ ପରେ କଲ୍ ବ୍ୟାକ୍ କରୁଛି, ଫୋନ୍ କାଟିବାର କାରଣ କହୁଛି, ଫୋନ୍ କାଟିଥିବାରୁ ସରି ବୋଲି କହୁଛି, ତାହେଲେ ଆପଣ ବୁଝିଯାଆନ୍ତୁ, ସେ ଆପଣଙ୍କୁ ବହୁତ ଭଲ ପାଉଛି। ଆପଣଙ୍କ ସାମ୍ନାରେ ଠିଆ ହୋଇ କଥା ହେଲା ବେଳେ ସେ ଯଦି ଆପଣଙ୍କ ଆଡ଼କୁ ଲାଗି ଲାଗି ଆସୁଛି, ଆପଣଙ୍କ ଶରୀରକୁ ଟଚ୍ କରିଦେଉଛି, ଜାଣନ୍ତୁ, ସେ ଆପଣଙ୍କ ସହିତ ମିଶିବାକୁ ଚାହୁଁଛି। ଆପଣଙ୍କ ପାଖରେ, ଆପଣଙ୍କ ସାମ୍ନାରେ ଠିଆ ହୋଇ କଥା ହେଲା ବେଳେ ସେ ଯଦି ଆପଣଙ୍କ ମୁହଁକୁ ଚାହିଁ ଧୀର ସ୍ୱରରେ କଥା ହେଉଛି, ତାହେଲେ ବୁଝିଯାଆନ୍ତୁ, ସେ ଆପଣଙ୍କୁ ବହୁତ ଭଲ ପାଉଛି। ଆପଣ କିଛି ପ୍ଲାନିଂ କଲାବେଳେ ତା ତରଫରୁ ସେ ଯଦି କିଛି ସଜେସନ୍ ଦେଉଛି, ଆପଣ ଆପଣଙ୍କ ପ୍ଲାନିଂରେ ସକ୍ସେସ୍ ହେଲା ପରେ ସେ ଯଦି ଅଧିକ ଖୁସି ହେଇ ଆପଣଙ୍କୁ କିଛି ଉପହାର ଦେଉଛି, ତାହେଲେ ବୁଝିଯାଆନ୍ତୁ, ସେ ଆପଣଙ୍କର ଭଲ ବନ୍ଧୁ, ସେ ଆପଣଙ୍କୁ ବହୁତ ଭଲ ପାଉଛି। ଆପଣଙ୍କର ଦୁଃଖ, ବିପଦ ଓ ସମସ୍ୟାରେ ସେ ଯଦି ଆପଣଙ୍କୁ ସାଥ ଦେଇ ସାନ୍ତ୍ୱନା ଦେଉଛି, ସମସ୍ୟାର ସମାଧାନର ସୂତ୍ର ଖୋଜୁଛି, ତାହେଲେ ଆପଣ ବୁଝିଯାଆନ୍ତୁ, ସେ ଆପଣଙ୍କୁ ବହୁତ ଭଲ ପାଉଛି। କାରଣ ପ୍ରକୃତ ମିତ୍ର ଚାହେଁ ତା'ର ମିତ୍ର କେବେ ବିପଦ ଓ ସମସ୍ୟାରେ ନ ପଡ଼ୁ। ପ୍ରଥମ ପ୍ରେମର ପ୍ରଥମ ସଂକେତ ମନେ ରଖନ୍ତୁ। ପ୍ରଥମ ଦେଖାରେ ଚାରି ଚକ୍ଷୁର ମିଳନରେ ସେ ଯଦି ଆପଣଙ୍କ ମୁହଁକୁ ଚାହିଁ ସ୍ମିତ ହସ ଦେଇ ତଳକୁ ମୁହଁ କରିଦେଉଛି, ତାହେଲେ ଆପଣ ବୁଝିଯାଆନ୍ତୁ, ସେ ଆପଣଙ୍କୁ ପସନ୍ଦ କରିସାରିଛି। हिंदी में एक बात है, "समझदार आदमी को इशारा बहुत काफ़ी है।" लेकिन ଭିଡ଼ ଭିତରେ ଥାଇ ଅନ୍ୟମାନଙ୍କ ସହ କଥା ହୋଇ ମଝିରେ ମଝିରେ ଆପଣଙ୍କ ଆଡ଼କୁ ଏକଲୟରେ ଦୃଷ୍ଟି ନିକ୍ଷେପ କରୁଛି, ତାହେଲେ ବୁଝିଯାଆନ୍ତୁ, ତାର ଆଖି ଆପଣଙ୍କୁ ବହୁତ ଖୋଜୁଛି। ଫୋନରେ ହେଉ ବା ସାମ୍ନାରେ ହେଉ, ଆପଣ ତା ସହିତ ପ୍ରଥମ କଥା ହେବାରେ ଯଦି ତାର ପାଟି ଖନି ବାଜି ଯାଉଛି, ତାହେଲେ ଆପଣ ବୁଝିଯାଆନ୍ତୁ, ଆପଣ ତା ହୃଦୟରେ ଅଲରେଡ଼ି ଜାଗା ବନେଇ ସାରିଛନ୍ତି। ଭୟ ଆଉ ସରମରେ ତାର ଏଭଳି ପ୍ରତିକ୍ରିୟା ସୃଷ୍ଟି ହେଉଛି। ଭିଡ଼ ବା ଗହଳି ଭିତରେ ରହି ସେ ଯଦି ଆପଣଙ୍କ ଆଡ଼କୁ ଏକଲୟରେ ଚାହିଁ ରହିଛି, ଆପଣଙ୍କୁ ଦେଖିଲା ବେଳକୁ ନିଜର କେଶକୁ ସାଉଁଳେଇ ଦୃଷ୍ଟି ଫେରାଇ ନେଉଛି, ତାହେଲେ ବୁଝିଯାଆନ୍ତୁ, ଆପଣଙ୍କ ବିଷୟରେ ସେ ବହୁତ କିଛି ଭାବୁଛି। ଦୂରରେ ରହି ଆପଣଙ୍କୁ ଚାହିଁ ଗାଲରେ ହାତ ଦେଇ ସେ ଯଦି ଆପଣଙ୍କୁ ପାଖକୁ ଡାକୁଛି, କି ଆପଣ ତାକୁ ସାମାନ୍ୟ ଇସାରା ଦେଲା ବେଳକୁ ସିଏ ଆପଣଙ୍କ ପାଖକୁ ଚାଲି ଆସୁଛି, ତାହେଲେ ଆପଣ ବୁଝିଯାଆନ୍ତୁ ସିଏ ଆପଣଙ୍କ ସାଥିରେ ସାରା ଜୀବନ ରହିବା ପାଇଁ ଚାହୁଁଛି। ଆପଣ ତାଙ୍କୁ ଯେତେ ବୁଝେଇଲେ ବି ସେ ଯଦି ଆପଣଙ୍କର ଦୁଃଖ କି ସମସ୍ୟା ବୁଝିପାରୁନାହାନ୍ତି, ଏହା ହିଁ ସତ୍ୟ। ସେ ଆପଣଙ୍କ ସାଥିରେ ଛଳନା କରୁଛନ୍ତି। ସେ ଆପଣଙ୍କୁ କେବେ ବି ସାଥ ଦେବେ ନାହିଁ। ଆପଣଙ୍କର ସ୍ୱଭାବ ଯଦି ତାଙ୍କ ସ୍ୱଭାବ ସହିତ ଖାପ ଖାଉନାହିଁ, ତାହେଲେ ଆପଣ କେମିତି ଭାବୁଛନ୍ତି ସେ ଆପଣଙ୍କୁ ଭଲ ପାଉଛନ୍ତି ବୋଲି? ଯିଏ ବାରମ୍ବାର ଆପଣଙ୍କ କଲ୍ କାଟିଦେଇ ଆପଣଙ୍କୁ ଅଣଦେଖା କରି ମିଛ ବାହାନା କରୁଛନ୍ତି, ଆପଣ ତାକୁ କେମିତି ବିଶ୍ୱାସ କରୁଛନ୍ତି? ତାର ଦରକାର ପଡ଼ିଲେ ସେ ଆପଣଙ୍କୁ କଲ୍ କରି ମିଠା ମିଠା କଥା କହି ତାର କାମ ହାସଲ କରୁଛି। ବୁଝିଯାଆନ୍ତୁ ସେ ଆପଣଙ୍କୁ ଖେଳନା ପରି ବ୍ୟବହାର କରି ଟାଇମ୍ ପାସ୍ କରୁଛି। ଶ୍ରୋତାବନ୍ଧୁ, ମୁଁ ଆପଣମାନଙ୍କୁ କହିଥିଲି ରାଜକନ୍ୟାଙ୍କ ପ୍ରଶ୍ନରେ ସେନାପତି ପୁଅ କି ଉତ୍ତର ଦେଇଥିଲା। ସେନାପତି ପୁଅ କହିଥିଲା, ବିବାହ କରିବା ତ ଦୂରର କଥା, ହେଲେ କେବେ ବି ମୁଁ ସ୍ୱପ୍ନରେ ଭାବି ନାହିଁ। ମୁଁ ଆପଣଙ୍କୁ ଭଲ ପାଏ, କିନ୍ତୁ କାହିଁକି ଭଲ ପାଏ ତାହା ବି ଜାଣିନାହିଁ। ଯିଏ କହୁଛି ମୁଁ କାହିଁକି ଭଲ ପାଏ ତାହା ବି ଜାଣିନାହିଁ, ତାର ଭଲ ପାଇବାରେ ଛଳନା କି ସ୍ୱାର୍ଥ ନାହିଁ, ପାଇବାର କି ଭୋଗ କରିବାର ଲାଳସା ନାହିଁ। ଜଣେ ମଣିଷ ଅନ୍ୟ ଜଣେ ମଣିଷକୁ ନିସ୍ୱାର୍ଥପର ଭାବରେ ସ୍ନେହ, ପ୍ରେମ, ଭଲ ପାଇବାରେ ପବିତ୍ରତା ଥାଏ। ଅନ୍ୟକୁ ଭଲ ପାଇବାଟା ମଣିଷର ଧର୍ମ। ଯେଉଁ ରାଜାମାନେ ରୂପ ସୌନ୍ଦର୍ଯ୍ୟକୁ ଭଲ ପାଉଥିଲେ, ଚାଲି ଚେହେରାକୁ ଭଲ ପାଉଥିଲେ ବୋଲି କହୁଥିଲେ, କାଲି ଯେତେବେଳେ ଚର୍ମ ଧୁଡ଼ୁ ଧୁଡ଼ୁ ହୋଇଯିବ, ଚକ୍ଷୁ କୋରଡ଼ାଗତ ହୋଇଯିବ, ପ୍ରେମ ଆପେ କମିଯିବ। ଏ ପ୍ରେମକୁ ପ୍ରେମ କୁହାଯାଏ ନାହିଁ। ପାଇବା, ଭୋଗ କରିବା ସ୍ୱାର୍ଥର ଲାଳସାକୁ ପ୍ରେମ କୁହାଯାଏ ନାହିଁ। ତେଣୁ ଏହାକୁ ରାଜକନ୍ୟା ଠିକ୍ ବୁଝି ସାରିଥିଲେ। ଶ୍ରୋତାବନ୍ଧୁ, ଏହି ଭିଡ଼ିଓଟି ଯଦି ଆପଣମାନଙ୍କୁ ଭଲ ଲାଗିଥାଏ, ତାହେଲେ ନିଶ୍ଚିତ ଲାଇକ୍, ସେୟାର, କମେଣ୍ଟ ଓ ସବସ୍କ୍ରାଇବ୍ କରିବା ପାଇଁ ଭୁଲିବେ ନାହିଁ। ରହିଲି, ପୁନଶ୍ଚ ସାକ୍ଷାତ ହେବ ନେକ୍ସଟ ଭିଡ଼ିଓରେ। ନମସ୍କାର, ଧନ୍ୟବାଦ।